ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଯେହେତୁ ସାବିତ୍ରୀ ଅମାବାସ୍ୟା ଥିଲା, ତ ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ଝିଅଙ୍କ ଘରୁ ତା ବାପା ଭାଇମାନେ ଭାର ନେଇକି ଆସିଥାନ୍ତି। ତ ସେଇଭଳି ଭାବରେ ମୋ ମାଇଁଙ୍କର ବାପା ଘରୁ ବି ସବୁ ଭାର ଆସିଥିଲା, ସାବିତ୍ରୀ ଭାର। ତ ମାଇଁ ଗୋଟିଏ ଗୋଟିଏ କରି କାଢ଼ିକି ଆମ ସମସ୍ତଙ୍କୁ ଦେଖାଉଥିଲେ। ତ ଆପଣମାନେ ଭାବୁଥିବେ, ମୋ ସାବିତ୍ରୀ ଭାର କାହିଁ? ତ ସାଙ୍ଗମାନେ, ମୋ ଶାଶୁ ଘରେ ସାବିତ୍ରୀ ଅମାବାସ୍ୟା ନାହିଁ, ତ ମୋର ପାଇଁ କିଛି ଭାର ବି ନାହିଁ। ତ ଏଇଟା ଦେଖନ୍ତୁ, ମାଇଁଙ୍କ ପାଇଁ ଲୁଗା ଗୋଟେ ଆସିଛି, କଟନ୍ ଲୁଗା। ଶାଢ଼ୀ ବି ଆସିଛି, କିନ୍ତୁ କଟନ୍ ଲୁଗା ତାଙ୍କେ ଦେଖେଇଥିଲେ। ଦେଖନ୍ତୁ, କଟନ୍ ଲୁଗା ବହୁତ ସୁନ୍ଦର ଅଛି ଏବଂ ବହୁତ ସଫ୍ଟ ବି ମଧ୍ୟ ଥିଲା। ସାଙ୍ଗମାନେ, ଏବେ ଯେହେତୁ ଗରମ ଦିନ, ତ ସମସ୍ତେ କଟନ୍ ଲୁଗାକୁ ହିଁ ପ୍ରିଫର୍ କରିବେ ପିନ୍ଧିବା ପାଇଁ। ଏଇ ଯେଉଁ ଲୁଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୋ ମାଇଁଙ୍କ ତାଙ୍କ ବାପାଙ୍କ ଘରୁ ମୋ ଆଈଙ୍କ ପାଇଁ ଆସିଥିଲା। ମୋ ଆଈ ପାଇଁ ଏଇ ଲୁଗାଟା ଆସିଥିଲା। ତାପରେ ତ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ସାବିତ୍ରୀ ଅମାବାସ୍ୟା ସ୍ତ୍ରୀମାନେ ବହୁତ ସଜବାଜ ହେବା ପାଇଁ ପସନ୍ଦ କରିବେ। ତ ସେଥିପାଇଁ ତାଙ୍କ ପାଇଁ ସବୁ ଚୁଡ଼ି, ମେହେନ୍ଦି, ଆଚୁ, ମାନେ ଯେଉଁଟା ଆମେ ଅଳତା କହୁଛେ, ଅଳତା, ସିନ୍ଦୁର, ବିଭିନ୍ନ ପ୍ରକାର ସଜାସଜିର ସାମଗ୍ରୀ ସବୁ ଆସିଥିଲା। ତ ସେ ଗୋଟେ ଗୋଟେ କରି କାଢ଼ିକି, ମେହେନ୍ଦି ସବୁ କାଢ଼ିକି ଆମକୁ ଦେଖାଉଥିଲେ, ବହୁତ ସାରା ଜିନିଷ। ତ ଦେଖନ୍ତୁ, ଏଇଟା ସାବିତ୍ରୀ ଅମାବାସ୍ୟା ଦିନର କଥା। ଏଇଟା ମୋ ଆଈ ମାଆଙ୍କୁ କିପରି ପ୍ରତିମା ତିଆରି କରୁଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ଦେଖାଉଛନ୍ତି ନା, ମାଆଙ୍କ ପ୍ରତିମା ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, କ'ଣ ହୁଏ ନା, ସାବିତ୍ରୀ ଅମାବାସ୍ୟା ଦିନ ଆମ ଘରେ ବହୁତ ସାରା ସ୍ତ୍ରୀ ଲୋକମାନେ ଆସିକି ପୂଜା କରନ୍ତି। ତ ଏଇଠି ବହୁତ ସାରା ସ୍ତ୍ରୀ ଲୋକ ଆସିକି ଭିଡ଼ କରିଥିଲେ। ଦେଖୁଛନ୍ତି ନା ଆପଣମାନେ, ବହୁତ ସାରା ସ୍ତ୍ରୀ ଲୋକ ଆସି ଭିଡ଼ କରିଥିଲେ। ସମସ୍ତେ ମିଳିମିଶି ପୂଜା କଲେ କ'ଣ ହୁଏ ନା ସାଙ୍ଗମାନେ, ବହୁତ ମଜା ଲାଗିଥାଏ। ସମସ୍ତେ ମିଳିମିଶି କିପରି ପୂଜା କରୁଛନ୍ତି ଦେଖନ୍ତୁ। ଯେପରି ମାଆଙ୍କ ପ୍ରତିମା ଦେଖିଲେ ଏମିତି ଲାଗୁଥିଲା ସାଙ୍ଗମାନେ, ସତେ ଯେମିତି ମା ନିଜେ ଧରିତ୍ରୀ ପୃଷ୍ଠରେ ଓହ୍ଲେଇ ଆସିଛନ୍ତି ଏବଂ ବହୁତ ସୁନ୍ଦର ଦେଖାଯାଉଥିଲା ତାଙ୍କୁ, ବହୁତ ସୁନ୍ଦର ସଜା ମଧ୍ୟ ହୋଇଥିଲା। ତ ସମସ୍ତେ ମିଳିମିଶିକି ଏଇଠି ମାଆଙ୍କ ପ୍ରତିମାରେ ପୂଜା କରୁଥିଲେ। ତ ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ସାବିତ୍ରୀ ମାନେ ତାଙ୍କ ନିଜ ନିଜ ସତ୍ୟବାନ ପାଇଁ ଦୀର୍ଘ ଆୟୁର କାମନା କରିଥାନ୍ତି। ତ ପୂଜା ପର୍ବ ହେଲେ କ'ଣ ଲାଗେ ନା ସାଙ୍ଗମାନେ, ଏମିତି ଖୁସି ମନରେ ଥାଏ, ଯେମିତିକି ବହୁତ ଦିନର ଅପେକ୍ଷା ଥିଲା ଏଇ ପୂଜା ପର୍ବ ଆସିବାର। କାହିଁକିନା ପୂଜା ପର୍ବ ଏମିତି ଗୋଟେ ଦିନ ଯେଉଁଠି ସବୁ ସହ ପରିବାର ଏକାଠି ହୁଅନ୍ତି। ସେଇଭଳି ଭାବରେ ମୋ ମାଉସୀ ମଧ୍ୟ ସାବିତ୍ରୀ ଅମାବାସ୍ୟା କରିବା ପାଇଁ ଘରକୁ ଆସିଥିଲା। ତ ସମସ୍ତେ ଆମେ ଏଇଠି ଏକଜୁଟ ହେଇଥିଲୁ ଆଉ ସମସ୍ତେ ବହୁତ ବହୁତ ଭଲ ଭାବରେ ପୂଜାକୁ ବହୁତ ଭଲ ଭାବରେ ସମ୍ପନ୍ନ କରିଥିଲେ। ବହୁତ ସୁନ୍ଦର ଲାଗେ, ଘରେ ଗୋଟେ ପୂଜା ହେଉଥିବ, ସମସ୍ତେ ଆସିକି ମିଶିକି କରୁଥିବେ, ସମସ୍ତେ ଏକାଠି ହେଉଥିବେ, ଭିଡ଼ ହେଉଥିବେ, ଭିଡ଼ ଜମା ହେଇକିନା ଘରେ ଗୋଟେ ପୂଜା ହେଉଥିବ, ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇଭଳି ଭାବରେ ଆମର ପୂଜା ଘରେ ହେଇଥିଲା। ସମସ୍ତେ ବହୁତ ଭଲ ଭାବରେ ପୂଜା କରିଥିଲେ। ତ ସାଙ୍ଗମାନେ, ଆପଣମାନେ କିପରି ପୂଜା କଲେ, ସାବିତ୍ରୀ ମାସ କିପରି ପାଳନ କଲେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।